ପାପର ଭାର ବଢ଼ିଯାଏ ସେତେବେଳେ ଶକ୍ତି ରୂପରେ ଅବତାର ନିଅନ୍ତି ମା, ଆଉ ପାପ ଓ ପାପୀଙ୍କୁ ବିନାଶ ପାଇଁ ଆସିଥାନ୍ତି ମା। ମା ଜଗତଜନନୀ ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ ନୀଳଗିରିର ପ୍ରମୁଖ ଦେବୀପୀଠ ଆରମ୍ଭ ହୋଇଛି। ମାଙ୍କ ଷୋଡ଼ଶ ଉପଚାର ପୂଜା, ଧୂପ ଦୀପ ହୋମ ଯଜ୍ଞ ନୈବେଦ୍ୟରେ ପୁରା ପରିବେଶ ଭକ୍ତିମୟ ହୋଇପଡ଼ିଛି। ଏ ହେଉଛି ନୀଳଗିରି ସଜନାଗଡ଼ର ମା ଭୂଧର ଚଣ୍ଡୀଙ୍କ ଶକ୍ତିପୀଠ। କାହିଁ ହଜାର ହଜାର ବର୍ଷ ପୂର୍ବରୁ ରାଜାରାଜୁଡ଼ା ଅମଳରୁ ଏଠି ପୂଜା ପାଇ ଆସୁଛନ୍ତି ମା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରରୁ ମଧ୍ୟ ପ୍ରତିଦିନ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମାଙ୍କ ମହିମା ଓ ଖ୍ୟାତି ଅଞ୍ଚଳରେ ବେଶ ବିଖ୍ୟାତ। ରାଜା ପରମ୍ପରା ଅନୁଯାୟୀ ଏଠାରେ ହୋଇଆସୁଛି ପୂଜାର୍ଚ୍ଚନା। ସ୍ୱତନ୍ତ୍ର ଓ ନିଆରା ଭାବେ ଦୁର୍ଗା ପୂଜା ପାଳନ କରାଯାଉଥିବା ବେଳେ ଚଣ୍ଡୀ ପାଠରେ ପ୍ରକମ୍ପିତ ହୁଏ ପୁରା ପରିବେଶ। यहाँ आने के बाद हमें माँ की असीम भक्ति मिलती है और श्रद्धा और बहुत अच्छा लगता है। तो मूलाष्टमी हमें सहस्राभिषेक ठाकुरानी की अभिषेक करके घट उत्तोलन कर घट स्थापना कर घट मान पूजा कल तेणु प्रतिदिन आम पूजार विधान अच्छी सूर्य पूजा ताप जप तर्पण ठाकुरानीकर चंडी पाठ अच्छी ठाकुरानी उपचार षोडश उपचार पूजा अच्छी तापर आम यज्ञ ठाकुर प्रतिदिन यज्ञ होम आज हुए। प्रथम राजा मंदिर यहाँ इष्टदेवी है तो आम प्रथम षोह दिन में रजा गोटे गुआ मंत्र कर गुआ को संकल्प करके गुआ धरिक आम पूजा आरंभ करूँ से गुआ पूजा सरपुर राजा आसवे आम पूर्णाहती दिन तो पूर्णाहती करेंगे। ନୀଳଗିରି ରାଜପରିବାରର ଇଷ୍ଟଦେବୀ ହେଉଛନ୍ତି ମା ଭୂଧର ଚଣ୍ଡୀ। ସେହିପରି କୁଳଦେବୀ ହେଉଛନ୍ତି ରାଜବାଟି ପରିସରରେ ପୂଜା ପାଉଥିବା ମା କନକ ଦୁର୍ଗା। ଦୁଇ ଭଉଣୀ ବୋଲି କୁହାଯାଉଥିବା ବେଳେ ଦୁଇ ମାଙ୍କ ଆଶୀର୍ବାଦରେ ନୀଳଗିରିବାସୀଙ୍କ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା କନକ ଦୁର୍ଗାଙ୍କ ପୀଠରେ ଦୁର୍ଗାପୂଜା ସ୍ୱତନ୍ତ୍ର ଓ ନିଆରା ଭାବେ ପାଳିତ ହୋଇଥାଏ, ଯାହାକି ଅନ୍ୟତ୍ର କେଉଁଠି ବି ହୋଇନଥାଏ। ରାଜସିକ ତାମସିକ ଓ ସାତ୍ତ୍ୱିକ ମତରେ ପୂଜା ପାଇଥାନ୍ତି ମା କନକ ଦୁର୍ଗା। ମାଙ୍କ ଅଷ୍ଟମୀ ପୂଜା ପୂର୍ବରୁ ଏଠାରେ ପାଞ୍ଚ ଦିନ ଧରି ବଳି ନାୟକ ଖେଳ ହୋଇଥାଏ, ଯାହାକୁ ଦେଖିବାକୁ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଲୋକେ ସମାଗମ ହୋଇଥାନ୍ତି। ଦେଖନ୍ତୁ ଆମର ଏଠି ମା କନକ ଦୁର୍ଗା ପୀଠ, ଯେହେତୁ ଇଏ ରାଜତନ୍ତ୍ର ରାଜାଙ୍କ ପୀଠ ଇଏ, ତେଣୁ ଆମର ଏଠି ନୀତି କିଛି ନିଆରା ଅଛି ଯେଉଁଟାକି ଅନ୍ୟ ପୀଠମାନଙ୍କ ଦେଖିବାକୁ ମିଳେ ନାହିଁ। ସମ୍ଭବତଃ ଏ ପୀଠରେ ଦେଖିବାକୁ ମିଳେ ଆମର ତିନି ମତରେ ପୂଜା ହୁଏ, ଯାହାକି ରାଜସିକ ମତରେ ତାମସିକ ମତରେ ଆଉ ସାତ୍ତ୍ୱିକ ମତରେ ତିନି ମତରେ ପୂଜା କରାଯାଏ। ଓଂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରି ଦେବୀ ନାରାୟଣୀ ନମସ୍ତୁତେ। ଆଶ୍ୱିନ ମାସ ଶୁକ୍ଳ ଦ୍ୱିତୀୟ ତିଥିରୁ ଆରମ୍ଭ ହୁଏ ଏବଂ ସପ୍ତମୀ ତିଥିରେ ଏହା ଶେଷ ହୋଇଥାଏ ଏବଂ ବଳିନାୟକ ଯାଇ ସେଇଟା ଖେଳନ୍ତି। ଖେଳିକି ଲୋକଙ୍କୁ ଯାହାକୁ ଛୁଅନ୍ତି ସେ ଆସିକି ମାଆଙ୍କ ପାଖରେ ଯେକୌଣସି ଗୋଟେ ବଳି ଆଗରୁ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତ ବଳି ପ୍ରଥା ଉଠିଯାଇଛି ଏବଂ କଖାରୁ ବଳି ବର୍ତ୍ତମାନ ଦିଆହେଉଛି ମାଆଙ୍କୁ। ରାଜ୍ୟ ତଥା ରାଜ୍ୟ ବାହାରୁ ମାଆଙ୍କ କରୁଣା ଓ ଆଶିଷ ଲାଭ କରିବା ପାଇଁ ନୀଳଗିରିକି ଛୁଟୁଛି ଭକ୍ତ ଓ ଶ୍ରଦ୍ଧାଙ୍କ ଛୁଅ। ଭକ୍ତି ଓ ଭାବପୂର୍ଣ୍ଣ ପରିବେଶରେ ସମ୍ପୂର୍ଣ୍ଣ ନୀତିକାନ୍ତିରେ ଚାଲିଛି ମାଆଙ୍କ ପୂଜା ଅର୍ଚ୍ଚନା। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।